ପିଲାମାନେ ଆଜି ଆମେ ସାହିତ୍ୟ କୁସୁମ ବହିର ପଞ୍ଚମ କ୍ଲାସର ପଢ଼ିବା ଦୁଃଖୀଧନ ନୀଳମଣିରେ। ଚାଲନ୍ତୁ ବିଷୟଟା ଆରମ୍ଭ କରିବା। ବିଷୟଟା ଲେଖିଛନ୍ତି ବୈଷ୍ଣବ ପାଣି। 1882 ମସିହା ପବିତ୍ର କୁମାର ପୂର୍ଣ୍ଣିମା ଦିନ କବିଙ୍କର ଜନ୍ମ। ତାଙ୍କ ଦ୍ୱାରା ରଚିତ ଗୀତିନାଟ୍ୟ ମେଘନାଦ ବଧ, ରଙ୍ଗସଭା, ନଳ ଦମୟନ୍ତୀ, ମହିରାବଣ ବଧ, ପ୍ରହ୍ଲାଦ ଚରିତ, ରାବଣ ବଧ, ସୀତା ବନବାସ, ଅଭିମନ୍ୟୁ ବଧ, ବିଲ୍ୱ ମଙ୍ଗଳ ଓ କର୍ଣ୍ଣ ବଧ ଓଡ଼ିଶାର ପୁରପଲ୍ଲୀରେ ବେଶ୍ ଆଦୃତ। 1956 ମସିହା ମଇ 10 ତାରିଖ କବି ବୈଷ୍ଣବ ପାଣି ଇହଲୀଳା ସମରଣ କରିଥିଲେ। ଗଣକବି ଭାବରେ ସେ ବେଶ୍ ଜଣାଶୁଣା ଥିଲେ। ମା ଯଶୋଦାଙ୍କର ଦୁଃଖୀଧନ ନୀଳମଣି ଥିଲେ ଶ୍ରୀକୃଷ୍ଣ। କଂସ ତାଙ୍କୁ ମାରିବା ପାଇଁ ନାନା ଉପାୟ କରିଥିଲା। ଏପରିକି ଧନୁଯାତ୍ରା ଆୟୋଜନ କରି କଂସ କୌଶଳକ୍ରମେ ନିଜ ରାଜ୍ୟ ମଧୁପୁରକୁ ଶ୍ରୀକୃଷ୍ଣଙ୍କୁ ଡକାଇ ନେଇଥିଲା। ଶ୍ରୀକୃଷ୍ଣ ମଧୁପୁର ବା ମଥୁରା ଯିବାବେଳେ ତାଙ୍କର ଗୁଣକୁ ସୁମାରି ମା ଯଶୋଦା ବାହୁନିଛନ୍ତି, ଯାହାକି ଏ କବିତାର ମୁଖ୍ୟ ବିଷୟବସ୍ତୁ ହୋଇପାରିଛି। ଦୁଃଖୀଧନ ନୀଳମଣିରେ ମା ବୋଲି କିଏ ଡାକିବ ମୋତେ, ଦୁଃଖୀଧନ ନୀଳମଣିରେ ଗୋରୁ ଘେନି ଫେରି ଆସିଲା ବେଳକୁ, ଗୋରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ପଥେ, ଦୁଃଖୀଧନ ନୀଳମଣିରେ। ଭାବାର୍ଥ, ମା ଯଶୋଦା ବିଳାପ କରି କହୁଛନ୍ତି, ରେ ଦୁଃଖୀଧନ ନୀଳମଣି, ମୋତେ ଆଉ କିଏ ମା ବୋଲି ଡାକିବ? ଗାଈ ଗୋରୁ ଧରି ଗୋଠରୁ ଫେରିଲା ବେଳେ ଆଉ କାହା ବାଟ ଚାହିଁ ମୁଁ ବସି ରହିବି? କଠିନ ଶବ୍ଦାର୍ଥ। ଦୁଃଖୀଧନ ଏଠାରେ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ନୀଳମଣି, ଶ୍ରୀକୃଷ୍ଣଙ୍କ ରୂପ ନୀଳ ରଙ୍ଗର ଉଜ୍ଜ୍ୱଳ ମଣି ସଦୃଶ ହୋଇଥିବାରୁ ଶ୍ରଦ୍ଧାରେ ନୀଳମଣି ବୋଲି କୁହାଯାଏ। ପଥେ ବାଟରେ। ଯେବେ ବିକା ଆସିବ କୋଳି, କାନ୍ଦି କିଏ କରିବ ଅଳି, ଚଳି ହେଉଥିଲେ ଧୂଳି ବୋଳି ହୋଇ, ଦୋଳି କେ ଖେଳିବ କାନି ପଣତେ, ଦୁଃଖୀଧନ ନୀଳମଣିରେ। ଭାବାର୍ଥ, ମାତା ଯଶୋଦା ବିଳାପ କରି କହୁଛନ୍ତି, ହେ ଦୁଃଖୀଧନ ନୀଳମଣି, ଗୋପଦାଣ୍ଡରେ ଯେବେ କୋଳି ବିକା ଆସିବ, ଆଉ କିଏ ମୋ ପାଖରେ କାନ୍ଦି କାନ୍ଦି କୋଳି ଖାଇବାକୁ ଅଳି କରିବ? ମୋ ଉପରେ ରାଗିଗଲେ ଧୂଳି ବୋଳି ହୋଇ ମୋର ପଣତ କାନିରେ ଆଉ କିଏ ଦୋଳି ଖେଳିବ? ଯେବେ ଦହି ମୁଆଁ ହୋଇବ, କିଏ ସେ ଲବଣୀ ଖାଇବ, ହୋଇଣ ଆନନ୍ଦ ଗାଇ ଦୁଇଁବାକୁ, ହୋଇଣ ଆନନ୍ଦ ଗାଇ ଦୁଇଁବାକୁ, ଶିଖା ଚନ୍ଦ ଘେନି କେ ଯିବ ହାତେ, ଦୁଃଖୀଧନ ନୀଳମଣିରେ। ଭାବାର୍ଥ, ମାତା ଯଶୋଦା ବିଳାପ କରି କହୁଛନ୍ତି, ହେ ଦୁଃଖୀଧନ ନୀଳମଣି, ଯେତେବେଳେ ମୁଁ ଦହି ମୁଇଁଥିବି, ସେତେବେଳେ କିଏ ଲବଣୀ ମାଗି ଖାଇବ? ଗାଈ ଦୁଇଁବା ପାଇଁ ଆଉ କିଏ ସେ ଖୁବ୍ ଆନନ୍ଦ ହାତରେ ଶିଖା ଓ ଛନ୍ଦ ଧରି ଯିବ? ପିଲାମାନେ, ଏଇ ଯେଉଁ ବିଷୟଟାକୁ ମୁଁ ପଢ଼େଇଲି, ତୁମେମାନେ ଘରେ ରହି ଏହାକୁ ଭଲ ଭାବରେ ଅଭ୍ୟାସ କରିବ। ବୁଝିପାରିଲ?